ହସ୍ପିଟାଲ ମେଡିକାଲ ଆର୍ଟିକଲ୍ସ ବା ଦ୍ରବ୍ୟ ଗୁଡ଼ିକ ନିଜେ ତିଆରି କରୁନାହାନ୍ତି, କିଣୁଛନ୍ତି ସେ। ତେଣୁ ପ୍ରତ୍ୟେକ ପ୍ରଡ୍ୟୁସ୍ ହେଉଥିବା ଉତ୍ପାଦିତ ହେଉଥିବା ଜିନିଷ ଉପରେ ଗୋଟେ ମାକ୍ସିମମ୍ ରିଟେଲ୍ ପ୍ରାଇସ୍ ରହିଛି, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସିଏ ଇନ୍ ହାଉସ୍ କହିକିରି ଅଧିକା ଯଦି ସର୍ଭିସ୍ ଚାର୍ଜେସ୍ ନେଉଥିବେ, ସେଟା ଇନ୍ ଟୋଟାଲ୍ ଉପରେ ସେମାନେ ନେଇପାରନ୍ତି। ଯେମିତି ସରକାର ନେଉଛନ୍ତି, ବିଭିନ୍ନ ପ୍ରଫେସନାଲ୍ ଟ୍ୟାକ୍ସ ଫ୍ୟାକ୍ସ ନେଉଛନ୍ତି ତାଙ୍କର ସମ୍ବଳ ସଂଗ୍ରହ କରିବା ପାଇଁ, ଏମାନେ ଯଦି ସେମିତି କରୁଥିବ ସେଟା ଗ୍ରହଣୀୟ କି ନାହିଁ, ସେଟା ଆଇନଗତ ଭାବେ ଠିକ୍ କି ନାହିଁ ମୁଁ ଜାଣିନି, ସେଟା ତାଙ୍କ ସର୍ଭିସ୍ ଚାର୍ଜେସ୍ ନେଇପାରିବେ। କିନ୍ତୁ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଆର୍ଟିକଲରେ ସର୍ଭିସ୍ ଚାର୍ଜ ବା ଇନ୍ ହାଉସ୍ କହିଥିଲି ଅଧିକା ଦାମ୍ ନେବାଟା, ଏଟା କଦାପି ଆଇନ ସଙ୍ଗତ ନାହିଁ। କମର୍ସିଆଲ ବିଜନେସ୍, ଆଉ ଗୋଟେ ହେଲା ଆପଣଙ୍କର ହେଲ୍ଥ ବିଜନେସ୍, ଇଏ ଦୁଇଟା ଭିତରେ ପ୍ରଭେଦ ଅଛି। ଏଇଟା ଗୋଟେ ସେବା କ୍ଷେତ୍ର, ଇଏ କ୍ଷେତ୍ରରେ ଆପଣ ପ୍ରଫିଟ୍ ମେକିଂ କରିବାଟା ଗୋଟେ ଧର୍ତ୍ତବ୍ୟ ଅପରାଧ।